ଶୁଭ ସକାଳ। ଆସନ୍ତୁ, ସୁରଭି 2023 ନିମନ୍ତେ ବକ୍ତୃତା ପ୍ରତିଯୋଗିତା, ବରିଷ୍ଠ ବିଭାଗ, ଯାହା ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆବଶ୍ୟକ, ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ ବିଷୟରେ ଆଲୋଚନା କରିବା। ବହୁତ ସୁନ୍ଦର ଏବଂ ୟୁନିକ୍ୟୁନେସ୍ ରହିଛି ଏଇଥିରେ। ତ ଯେଉଁ ଶ୍ରୋତା ରହିବେ, ବିଚାରକ ମଣ୍ଡଳୀ ରହିବେ, ସେମାନଙ୍କୁ ବହୁତ କ୍ରିସ୍ପି ଲାଗିବ। ଉପସ୍ଥିତ ବିଜ୍ଞ ବିଚାରକ ମଣ୍ଡଳୀ, ଆଖପାଖ ବିଦ୍ୟାଳୟରୁ ଆସିଥିବା ଆଦରଣୀୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଭଉଣୀ, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆରମ୍ଭ କରିବା ଗୋଟିଏ ଲୋକ କଥାରୁ। ଘୋଡ଼ା ଚଢ଼ା ପରି ସମ୍ପତ୍ତି ନାହିଁ, ଖାଲି ପେଟ ପରି ବିପତ୍ତି ନାହିଁ। କିନ୍ତୁ ବିଶ୍ୱ ଆଗରେ ଏକ ନୂଆ ପ୍ରଶ୍ନ ଯେ ପେଟ ପୂରିବା କ'ଣ ପୋଷଣ କି? ସ୍ୱାଧୀନୋତ୍ତର ଭାରତରେ ତିନୋଟି ମୁଖ୍ୟ ଖାଦ୍ୟ ସମସ୍ୟା ରହିଛି। ଏକ, ସବୁଜ ବିପ୍ଳବ ପର୍ଯ୍ୟନ୍ତ ଖାଦ୍ୟ ସମସ୍ୟାର ଘୋର ଅଭାବ ରହିଥିଲା। ସବୁଜ ବିପ୍ଳବ ପରେ ଖାଦ୍ୟଶସ୍ୟର ମାତ୍ରା ବଢ଼ିଲା, କିନ୍ତୁ ଉଚ୍ଚ ଦାମ ଯୋଗୁଁ ଭୋକିଲା ପେଟ ପାଖରେ ଖାଦ୍ୟ ପହଞ୍ଚି ପାରିଲା ନାହିଁ। ବର୍ତ୍ତମାନ ଖାଦ୍ୟଶସ୍ୟ ଆବଶ୍ୟକ ପରିମାଣରେ ଥିଲେ ମଧ୍ୟ ପୌଷ୍ଟିକ ମୂଲ୍ୟ କମିବାରେ ଲାଗିଛି। ଉଦାହରଣ, ମକାର ପୌଷ୍ଟିକ ମୂଲ୍ୟ 20% କମିଛି। ତେଣୁ ପେଟ ପୂରିଲା ପରି ଖାଇଲେ ମଧ୍ୟ ବୌଦ୍ଧିକ ବିକାଶ ଅନୁରୂପ ଭାବେ ହୋଇପାରୁନାହିଁ। ବିକାଶର ପରିଭାଷା ବହୁତ ସରଳ। ସର୍ବାଙ୍ଗୀନ ଉନ୍ନତିକୁ ବିକାଶ କୁହାଯାଏ। ଜଣେ ଲୋକ ଅତ୍ୟଧିକ ଫାଷ୍ଟଫୁଡ଼ ଖାଇ ମେଦବହୁଳ ହୋଇଯାଇଛି। ଏହାକୁ କ'ଣ ବିକାଶ କହିବା କି? ନା। ଠିକ୍ ସେହିପରି ବୌଦ୍ଧିକ ବିକାଶ ମଧ୍ୟ। ମନୁଷ୍ୟର ମସ୍ତିଷ୍କରେ 70,000 ଆରବ ନ୍ୟୁରନ୍ ଏବଂ 1000 ଆରବ ସଂଯୋଗ ରହିଛି। ତେଣୁ କୁହାଯାଏ, ମସ୍ତିଷ୍କ ମଣିଷର CPU ଅଟେ। ବୌଦ୍ଧିକ ବିକାଶକୁ ନେଇ ଗବେଷଣା କରିଥିବା କେତେକ ବୈଜ୍ଞାନିକ ଯଥା ଡାରୱିନ୍, ରଟଜେଲ, ମିସ୍ ହାମ୍ପଲ ଆଦି ବୌଦ୍ଧିକ ବିକାଶର କେତେକ କାରକ ବିଷୟରେ କହିଛନ୍ତି। ସେଗୁଡ଼ିକ ହେଲା ଭୂମିରୂପ, ପାଣିପାଗ, ଖାଦ୍ୟାଭ୍ୟାସ, ପାରିପାର୍ଶ୍ୱିକ ଅବସ୍ଥା ଆଦି। ଯଦି ଆମେ ଖାଦ୍ୟାଭ୍ୟାସକୁ ବିଚାରକୁ ନେବା, ତେବେ ଆମେ ବିଷାକ୍ତ ଖାଦ୍ୟ ଖାଉଛନ୍ତି। ଏହି ବିଷ ଏକ ଜମା ଖାତା ପରି ଆସ୍ତେ ଆସ୍ତେ ଶରୀରରେ ଜମା ହୁଏ, ଯାହାକୁ ବାୟୋମ୍ୟାଗ୍ନିଫିକେସନ୍ କୁହାଯାଏ। ଆମ ଆଗରେ ଆଜି ନୂତନ ସମ୍ଭାବନା ରହିଛି। ତାହା ହେଲା ମାଣ୍ଡିଆ, ଯଅ, ସୁଆଁ, କାଙ୍ଗୁ ଆଦି। ମାଣ୍ଡିଆକୁ ନେଇ ଏକ ଲୋକକଥା ରହିଛି। ତାହା ହେଲା, ସବୁ ବଲବପୁର ପୁରୁଣା ଦାନା ମାଣ୍ଡିଆ, ଆଦି ଖାଦି ଆମର ମାରବୁ ମୁଣ୍ଡିଆ। ଦେଖନ୍ତୁ, ଏହିପରି ଯେତେବେଳେ ଆପଣ କୋଟେସନ୍ ଦେବେ, ବହୁତ କ୍ରିସ୍ପି ଲାଗିବ, ସମସ୍ତଙ୍କର ଆଟେନସନ୍ ଆପଣ ସିକ୍ କରିପାରିବେ। ହେଲା, ସେହିପରି ପ୍ରସିଦ୍ଧ ଘୁଡ଼ୁକି ବାଦକ ପ୍ରାଣବନ୍ଧୁ ତରେଇ କହିଛନ୍ତି, ଧନ୍ୟ ସେ ମାଣ୍ଡିଆ ଯାଉରେ ପିଲେ, ଧନ୍ୟ ସେ ମାଣ୍ଡିଆ ଯାଉ, କହେ ପ୍ରାଣ ବନ୍ଧୁ ମାଣ୍ଡିଆ ମୋ ବନ୍ଧୁ, କହେ ପ୍ରାଣ ବନ୍ଧୁ ମାଣ୍ଡିଆ ମୋ ବନ୍ଧୁ, ମୋ ଦେଶ ସେବାରେ ଯାଉ ରେ ପିଲେ, ମୋ ଦେଶ ସେବାରେ ଯାଉ, ଧନ୍ୟ ସେ ମାଣ୍ଡିଆ ଯାଉ ରେ ପିଲେ, ଧନ୍ୟ ସେ ମାଣ୍ଡିଆ ଯାଉ। ବୌଦ୍ଧିକ ବିକାଶ ପାଇଁ ସନ୍ତୁଳିତ ଖାଦ୍ୟର ଯଥେଷ୍ଟ ଆବଶ୍ୟକତା ରହିଛି। ସବୁଜ ପନିପରିବା, ଫଳମୂଳ, ମାଛ, ମାଂସ, ଅଣ୍ଡା, କ୍ଷୀର ଆଦିକୁ ସଠିକ୍ ପରିମାଣରେ ଖାଇଲେ ବୌଦ୍ଧିକ ବିକାଶ ହୋଇପାରିବ। ତେଣୁ କୁହାଯାଏ, सही पोषण देश रोशन। ସରକାରଙ୍କ ତରଫରୁ ଏଥି ନିମନ୍ତେ ପୋଷଣ ଅଭିଯାନ, ମିଲେଟ୍ ମିଶନ, ସମ୍ପୂର୍ଣ୍ଣ ପୃଷ୍ଟି ଅଭିଯାନ, पोषण भी पढ़ाई भी ଆଦି ଅନେକ କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ବ୍ୟକ୍ତିଗତ ସଚେତନତା, ପୌଷ୍ଟିକ ଖାଦ୍ୟାଭ୍ୟାସ ଦ୍ୱାରା ହିଁ ବୌଦ୍ଧିକ ବିକାଶ ହୋଇପାରିବ, ସେଥିରେ ତିଳେ ମାତ୍ରେ ସନ୍ଦେହ ନାହିଁ। ପରିଶେଷରେ ମୁଁ ଏତିକି କହିବି ଯେ ଆପଣ ସମୟ ପ୍ରତି ଧ୍ୟାନ ଦେବେ। ଏହା 3 ମିନିଟ୍ ଭିତରେ ଆପଣଙ୍କୁ କହିବାକୁ ପଡ଼ିବ। ତେଣୁ ଆପଣ ବହୁତ ଲମ୍ବା କରିଦେବେ, ଜିନିଷକୁ ବାରମ୍ବାର ରିପିଟ୍ କରୁଥିବେ, ତା'ର ମୂଲ୍ୟ କିଛି ନଥିବ। ସେମିତି ଜିନିଷଠୁ ଦୂରେଇ ରହିବେ ଏବଂ ଆପଣଙ୍କୁ ଯଦି ଏହାର PDF ଆବଶ୍ୟକ, ମୋତେ କମେଣ୍ଟ କରି ମାଗିପାରିବେ। ଧନ୍ୟବାଦ।